କିଛି ଅନିୟମିତତା ହେଇଛି ତା ଉପରେ ସିବିଆଇ ରେଡ୍ କରନ୍ତୁ କିମ୍ବା ଆପଣଙ୍କର ଭିଜିଲାନ୍ସ ବି ହଉ, ସେଥିରେ ଆମର କହିବାର କିଛି ନାହିଁ। ଯିଏ ଅନ୍ୟାୟ କରିଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଯିଏ ବି ହୁଅନ୍ତୁ, ଏଇଠି ଶାସନରେ ଆସିଲା ପରେ ବିଜେପିର ମନ୍ତ୍ରୀମାନେ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀମାନେ ବି ହୁଅନ୍ତୁ, ସେମାନେ ବି ଯେଉଁ କଥା କହୁଛନ୍ତି ଆଗରୁ ଅନେକ ଦୁର୍ନୀତି ହେଇଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ ହେବାରେ ଆମର କିଛି ବିଚଳିତ ନୁହଁ। ମୋ କହିବା କଥା, ଯେଉଁମାନେ ବି ଯଦି କିଛି ଦୁର୍ନୀତିଗ୍ରସ୍ତ କରିଛନ୍ତି ସେମାନଙ୍କୁ ଉଚିତ ମାନେ କାର୍ଯ୍ୟାନୁଷ୍ଠାନ ହେବା କଥା। ନାଇଁ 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 ଦେଖନ୍ତୁ, ଆପଣମାନେ ଜାଣିଛନ୍ତି 24 ବର୍ଷ ଶାସନ କାଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ୱଚ୍ଛତା ଦେଖେଇ ଆସିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯଦି ସେଥିରେ କିଛି କରିଛନ୍ତି ମୁଁ ତ କହିବିନି, କିନ୍ତୁ ଆଜି ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ ନବୀନ ପଟ୍ଟନାୟକ ସେ ପ୍ରକାର କାର୍ଯ୍ୟ କେବେ କରିନାହାନ୍ତି କିମ୍ବା କରିବି ବି ନାହିଁ। ଚିଠି ଲେଖିବାରେ ସେଇଟା ଚିଠି ଜଣେକୁ ଯଦି ଓଡ଼ିଶାର ବିକାଶରେ କିଛି କାର୍ଯ୍ୟ ଭଲ କାମ ହେବାକୁ ଯାଉଛି ତା ଗୋଟେ ଆମେ ସୁଯୋଗ ଦେଲୁ, ତା ବୋଲିକି ସେଥିରେ କୌଣସି ମନ୍ତ୍ରୀ ସାମିଲ ହେବା ବୋଲିକି ଆମେ କ'ଣ ପ୍ରମାଣ ଅଛି କିମ୍ବା ମୁଖ୍ୟମନ୍ତ୍ରୀ ତା ସୁଯୋଗ ଦେଲେ ବୋଲି ଆମେ କହିବାଟା ଭୁଲ ହବ।